ଆଜିର ଦିବସ ଆଜିର ଦିବସ ଭାରତ ମାତା କି এটি যুব সমাজ পঙ্গু শিক্ষিত বেকার কুড় কুড় চাষী রাজরাস্তায় মধ্যবিত্ত হন্তসন্ত নারী অসুরক্ষিত গরিব খটিকিয়া দাদন তথাপি আমি স্বাধীন ସ୍ୱାଧୀନତାର 75 ବର୍ଷ ପରେ ବି ନିରୀହ ମା ଭଉଣୀଙ୍କ ଆଖିରୁ ଲୁହ ଦୁଇ ଧାର ଶୁଖି ପାରିଲାନି ଝୁଟି ପାରିଲାନି ଲଙ୍ଗଳା ମଣିଷ ଦେହକୁ ଖଣ୍ଡେ କନା ତଥାପି ଏ ଦେଶ ତିରଙ୍ଗା ପତାକା ଉଡେଇ କହି ଚାଲିଛି ବନ୍ଦେ ମାତରମ୍ ଭାରତ ମାତା କି ଜୟ ନା ଏସବୁ ଗୁଡାକ ଫମ୍ପା ଆବାଜ ସବୁର ମୂଳରେ କୁଠାରଘାତ କରି ଏ ସମାଜର ଜହ୍ଲାଦ ଦେଳ ପିଇ ଚାଲିଛନ୍ତି ପୋଷା ପୋଷା ରକ୍ତ ଶାନ୍ତ ସରଳ ପଲ୍ଲୀ ଦାଣ୍ଡରେ ଅଶାନ୍ତିର ଝଡ଼ ସୃଷ୍ଟି କରି ଏମାନେ ଗାଁ ଗାଁରେ ବୁଡ଼ି ଦେଇଛନ୍ତି ବିଷ ମଞ୍ଜି ନିରୀହ ମା ଭଉଣୀଙ୍କ ଛାତିରୁ ଲୁଗା କାଢି ଦେଇ ଏମାନେ ସେମାନଙ୍କୁ ସଜେଇ ଦେଇଛନ୍ତି ଚରିତ୍ରହୀନ ଆରେ ଆଜି ବି ପିଲା ବିକ୍ରି ହୁଏ ମା କୋଳରେ ଥାଇ ଆଜି ବି ବୁଢା ବାପା ମରେ ଅନାହାରରେ ନ ଖାଇ ନ ପିଇ ଏଇ କଣ ସ୍ୱାଧୀନତା ଆରେ ଏଇ କଣ ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ରାମ ରାଜ୍ୟ ଆରେ ଏଇ କଣ ଗୋପବନ୍ଧୁ ଉତ୍କଳମଣିଙ୍କ ସୁନାର ଭାରତ ହେ ବାପୁ ହେ ଉତ୍କଳମଣି ଆରେ ଥରେ ଦେଖ ତମ ସ୍ୱାଧୀନର ଭାରତ ସୁନାର ଭାରତ ଆଜି ଚୁନା ହେଇଯାଇଛି ରକ୍ତାକ୍ତ ହେଇ ଚିତ୍କାର କରୁଛି ମତେ ମୁକ୍ତି ଦିଅ ମୁକ୍ତି ଦିଅ ମୁକ୍ତି ଦିଅ ପୁଣି ତମେ ଫେରି ଆସ ବାପୁ ପୁଣି ଆଉ ଏକ ନବ ଜାଗରଣ ସୃଷ୍ଟି କର ପୁଣି ଏକ ନୂତନ ସ୍ୱାଧୀନତାର ଉନ୍ମାଦନା ଏଇ ମାନବ ଜାତିରେ ଖୁନ୍ଦି ଦିଅ ଯୋଉଠି ଅଭାବ ଅନାଟନ ନଥିବ ଯୋଉଠି ଗରିବ ଧନୀର ପ୍ରଭେଦ ନଥିବ ଯୋଉଠି କଥା ଆଉ କାମ ନ୍ୟାୟର ରାଜୁତି ଚାଲୁଥିବ ସେଦିନ ଏହି ସ୍ୱାଧୀନତା ସଂଗ୍ରାମୀ ବଜ୍ର କଣ୍ଠରେ ଚିତ୍କାର କରି କହିବ मेरा भारत महान वंदे मातरम भारत माता की जय